हैप्पी दिवाली ऑल ऑफ यू। आपण माने जानिथिबे सम्बलपुर डिस्ट्रिक्ट रो खुबेल मंदिर बोली गोटे जगह अछि, एक प्रसिद्ध मंदिर। आपण माने जे सेटा जीवा पय चाहउचंदी आसंतो मते फॉलो करतो। लेट्स गो। फाइनाली आम पहुँची जाइए मंदिर प्रांगण में। आसନ୍ତୁ देखा मंदिर।
ଆପଣ କ'ଣ ସେବା କରନ୍ତି ଏଠି? ମାଆଙ୍କୁ ଆମେ ସେବା କରୁଛୁ। ଆଚ୍ଛା ଆଚ୍ଛା, କେତେ ବର୍ଷରୁ କ'ଣ କରୁଛନ୍ତି କାମ ସବୁ? ଆମ ବଡ଼ୁ ଅମଳରୁ ଏଇଟା ହେଉଛି ପାଖାପାଖି 200-250 ବର୍ଷ ଚାଲି ଆସିଛି। ଆଜ୍ଞା। ଏଇଟା ଆମ ବାପା ବି କରିଥିଲେ, ଅଜା କରିଥିଲେ, ତାପରେ ଆମେ ଏଇଟା ପୁଅମାନେ କରୁଛୁ। ମୁଁ ହେଉଛି ଅନ୍ତରାମ ମହାପାତ୍ର। ଆଜ୍ଞା। ମୁଁ ବି ପାଖାପାଖି 25 ବର୍ଷ ହେଲାନ ସେବା କରି ଆସୁଛି ମାଆଙ୍କର। କ'ଣ ମାଆଙ୍କ ବିଷୟରେ କିଛି କହିବେ, ସେମିତି କିଛି ଆପଣଙ୍କ ଅନୁଭୂତିରେ? ଯାହା ଅନୁଭୂତି ଅଛି ମାଆଙ୍କ ଉପରେ, ଇଏ ଆମର ରାଖୁଲ ରଜା ସିଏ ଆଣିଥିଲେ ମାଆଙ୍କୁ। ଆଉ ମାଆଙ୍କର ବହୁତ କିମ୍ବଦନ୍ତୀ ଆମର ସେଇ ଜୋରଖଣ୍ଡରେ ଆମର ସେ ରଜା ଯେଉଁ ଆଣିଥିଲେ ମାଆଙ୍କୁ, ସେଇଠି ଗୋଟେ ଫୁଲବାରୀ ଥିଲା। ସେଇ ଫୁଲବାରୀଟା ବି ବର୍ତ୍ତମାନ ଟିକେ ଅଛି, ଅବଶ୍ୟ କମ୍ ଅଛି, ବେଶୀ ନାହିଁ। ସେଇଠି ଆମ ଯୁଦ୍ଧ ସମୟରେ ରଜା ଆସିକି ଲୁଚୁଥିଲେ ସେ ମାଆଙ୍କର ଭରସାରେ। ଆଉ ଆମ ଦୂର ଆରପଟେ ବି ଗୋଟେ ଜାଗା ଅଛି, ସେଟା 12 ଭାଇ ମରାଠା ବୋଲିକରି, ସେଟା ବି ସେଇ ମାଆଙ୍କର ଆମ କିଛି ଅଂଶବିଶେଷ ଅଛି। ହଁ, ସେଇଟା ପଥର ମୁଣ୍ଡ ସେଟା ଅଛି। ସେଇଟା ଅଲଗା ଅଲଗା ଯଦି କରିଦିଆଯିବ, ପୁଣି ତାର ଦିନ ଏକାଠି ହେଇକି ରହିବ। ସେଇଟା ବି ଆମ ସେ ରାଖୁଲ ରଜା ଆଣିଥିଲେ। ଏଠି ଖାଲି ମାଆଙ୍କ ପୂଜା ପାଉଛନ୍ତି ନା ଆଉ କ'ଣ କିଛି ମନ୍ଦିର ଶିବଙ୍କର? ହଁ, ଶିବ ମନ୍ଦିର ଅଛି ଆମ କପିଳେଶ୍ୱର ମହାଦେବ, ତା ସାଙ୍ଗରେ ଆମ ରାମ ଭଗବାନ। ଆପଣଙ୍କ ହିସାବରେ ଆଉ କିଛି ଲୋକଲୋଚନକୁ ଯଦି ଆସିପାରନ୍ତା ସରକାରଙ୍କ ପାଖରେ, ଆପଣ କ'ଣ କହିବେ? ଯଦି ଆଉ କିଛି ଡେଭଲପ୍ ହୁଅନ୍ତା, କ'ଣ କିଛି ସୁବିଧା ମିଳନ୍ତା? ଆମେ ଚାହୁଁ ଯେ ଆମ ମନ୍ଦିର ଟିକେ ଡେଭଲପ୍ ଲାଗେ। ଆଉ ତ ହେନ୍ତି କିଛି ବାହାର ଆମ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ଆସୁନାହିଁ ପଇସା ପତ୍ର। ଯାହା ବି ଆସୁଛି, ମିଛ କହିବାର ତ ହୁଏ ନାହିଁ, ଯାହା ବି ଆସୁଛି କମ୍ ଆସୁଛି। ବାହାର ମନ୍ଦିରକୁ ତାମାନେ ଯେତିକି ଆମର ଗଭର୍ଣ୍ଣମେଣ୍ଟ ଅନୁଦାନ କରୁଛନ୍, ଆମ ଏଇଟା ପ୍ରସିଦ୍ଧ ମନ୍ଦିର ହେଇକରି ବି ସେତିକି ଅନୁଦାନ ନାହିଁ ପାରବ। छत्रचामराजकविजनकं चादर्शकां निर्मलं वीणा भैरी मुदङ्ग हळफळादि गन्धनृत्यं दधाम् साष्टाङ्गं प्रणस्तौ विधामीतं समस्तमाया सङ्कल्पेन पूजादि भोरग्निजात्। दक्षिण काली तांकर बॉडीगार्ड आम घासाड़ी बड़ी ये भी तांको सांगरा एकाबला आइछ।
नुआ वीडियो देखा आम चैनल को सब्सक्राइब करूँ, बहुत मात्रा रे लाइक करूँ और शेयर करूँ, जोटा कि आमे माने नुआ नुआ वीडियो सम्मुख रखिबू देखा पाइबे। और हमारे ऑफिशियल साइट है राजेश बी क्रिएटिव। धन्यवाद।